ଟିମ୍ ଇଣ୍ଡିଆକୁ ମିଳିଗଲା ଆଉ ଏକ ଧୋନି। ଏବେ ଆଉ କେଉଁ ମ୍ୟାଚ୍ ହାରିବ ନାହିଁ ଭାରତ। ଦିଲୀପ ଭେନ୍ସରଙ୍କ ବଡ଼ ବୟାନ। ଟିମ୍ ଇଣ୍ଡିଆକୁ ମିଳିବାକୁ ଯାଉଛି ଏକ ନୂଆ ଧୋନି। ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ହୋଇପାରିବେ ଭଲ ଫିନିସର। କିମ୍ବଦନ୍ତୀ ଖେଳାଳି ଦିଲୀପ ଭେନ୍ସର ବିଶ୍ୱାସ କରନ୍ତି ଯେ ଟିମ୍ ଇଣ୍ଡିଆ ଏକ ନୂତନ ମହେନ୍ଦ୍ର ସିଂ ଧୋନି ପାଇବାକୁ ଯାଉଛି। ମହେନ୍ଦ୍ର ସିଂ ଧୋନିଙ୍କ ପରଠାରୁ ଭାରତ ଏକ ଭଲ ଫିନିସର ଖୋଜୁଛି। ଅନେକ ଖେଳାଳି ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ ମଧ୍ୟ କିନ୍ତୁ ଏହି ଭୂମିକାରେ କେହି ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିବାର ନଜର ଆସିନାହାନ୍ତି। ଦିଲୀପ ଭେନ୍ସର ବିଶ୍ୱାସ କରନ୍ତି ଯେ ଭାରତ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କଠାରେ ଏକ ଭଲ ଫିନିସର ଭୂମିକା ତୁଲାଇବାର ସାମର୍ଥ୍ୟ ରହିଛି। ଦୀର୍ଘ ସମୟ ଅପେକ୍ଷା କରିବା ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା ଏବଂ ସେବେଠାରୁ ସେ ଲଗାତାର ନିଜକୁ ପ୍ରମାଣ କରି ଆସୁଛନ୍ତି। ସେ ଟି-20 ଏବଂ ୱାନ୍ଡେ ଦଳରେ ନିଜର ସ୍ଥାନ ନିର୍ଦ୍ଦିଷ୍ଟ କରିଛନ୍ତି। ଆଇପିଏଲ୍ରେ ବର୍ଷ ବର୍ଷର ଅଭିଜ୍ଞତା ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସହାୟକ ହୋଇଥିଲା। ବିଶେଷ କରି ଟି-20ରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଶୈଳୀ ଅଲଗା ହୋଇଥାଏ।